ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା କମେଣ୍ଟ ଆସିଛି ଯେ ସାର୍ ରମାଦେବୀ କଲେଜର ଏଇ ବର୍ଷ କେତେ କଟଅଫ୍ ଯାଉଛି, ତେଣୁକରି ସେହି ପିଲାମାନଙ୍କ ଅନୁରୋଧ କ୍ରମେ ଆଜିର ସ୍ୱତନ୍ତ୍ର ଭିଡ଼ିଓ ଯେ ରମାଦେବୀ କଲେଜରେ +2 ଆଡ଼ମିସନ୍ 2025 ପାଇଁ +2 ଆର୍ଟ୍ସ ସାଇନ୍ସ ଆଉ କମର୍ସ ପାଇଁ କେତେ କଟଅଫ୍ ଯାଉଛି ତାର ଗୋଟେ ସବିଶେଷ ଆଲୋଚନା କରିବା। ଆଉ ନଜର ପକାଇବା ଯେ ବିଗତ ବର୍ଷ +2 ଆର୍ଟ୍ସ ସାଇନ୍ସ କମର୍ସରେ ରମାଦେବୀ କଲେଜରେ ଆଡ଼ମିସନ୍ ପାଇଁ କଟଅଫ୍ କେତେ ଯାଇଥିଲା ତାକୁ ଗୋଟେ ମ୍ୟାଚ୍ କରିକି ଆମେ ଅନୁମାନ କରିବା ଯେ ଏଇ ବର୍ଷ କେତେ କଟଅଫ୍ ଯିବାକୁ ଯାଉଛି। ତାପରେ ପରେ ମଧ୍ୟ ଆଉ ବହୁତ ସାରା କମେଣ୍ଟ ଆସିଛି ଯେ ଶୈଳବାଳା ଓମେନ୍ସ କଲେଜର କଟଅଫ୍ ମାର୍କ କେତେ ଯିବ ସେ ବିଷୟରେ କିଛି ଆଲୋଚନା କରିବା ପାଇଁ, ସେଇଟା ମଧ୍ୟ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ବର୍ତ୍ତମାନ ଯିବା ଆମେ ରମାଦେବୀ କଲେଜକୁ। ରମାଦେବୀ କଲେଜର ବିଗତ ବର୍ଷ କେତେ କଟଅଫ୍ ଯାଇଥିଲା ତାକୁ ଦେଖିବା, ଆଉ ଏ ବର୍ଷ କେତେ ଯିବାକୁ ଯାଉଛି ସେ ବିଷୟରେ ଆଲୋଚନା କରିବା। ତେଣୁକରି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେ ଜାଣିପାରିବ ଯେ ଏଇ ବର୍ଷ କେତେ କଟଅଫ୍ ଯିବାକୁ ଯାଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ପିଲାମାନେ ଜଣେଇଦେବ। ଠିକ୍ ଅଛି ପିଲେ, ଆସ ଯିବା ବିଗତ ବର୍ଷର କଟଅଫ୍ କେତେ ଥିଲା ଆଗ ଟିକେ ନଜର ପକାଇବା। ପିଲାମାନେ ଦେଖ, ଏଠି ଦେଖିପାରୁଥିବ କଲେଜ ନାଁ ଲେଖା ହେଇଛି ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର। ବୁଝିପାରୁଛ ପିଲେ, ଏଠି ଆର୍ଟ୍ସ ଯେଉଁମାନେ କଳା ପଢ଼ିବା ପାଇଁ ଚାହୁଁଛ ବା ଆର୍ଟ୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛ, ମୁଁ ବୋଲେ ପୂର୍ବରୁ କହିଥିଲି ତୁମର ବହୁତ ଦିନ ରହିଛି ଫର୍ମ ଫିଲ୍ଅପ୍ ହେବା ପାଇଁ। ତୁମେ ଆଦୌ ବ୍ୟସ୍ତ ବିବ୍ରତ ହୋଇକି ଇଆଡ଼େ ସିଆଡ଼ୁ କଲେଜ ଫର୍ମ ଫିଲ୍ଅପ୍ କରିବ ନାହିଁ। ଆଉ ଯେଉଁ କଲେଜରେ ତୁମର ପଢ଼ିବା ପାଇଁ ଇଚ୍ଛା ବା ଯେଉଁ କଲେଜ ତୁମର ହେଇଯିବ ବୋଲି ଲାଗୁଛି ସେଇଟାକୁ ଫାଷ୍ଟ ଅପସନ୍ ରଖିକି କ'ଣ କରିବ, ଫର୍ମ ପକାଇବ। ବୁଝିପାରୁଛ ପିଲେ, ଦେଖ ଆର୍ଟ୍ସ ପାଇଁକି ହେଲେ ଏଇଠି ଯେଉଁ ରହିଛି ଏଇଟା ହେଉଛି ଜେନେରାଲ, ଏଇଟା ହେଉଛି ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ, ଏଇଟା ହେଉଛି ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ କଟଅଫ୍ ଲିଷ୍ଟ ବିଗତ ବର୍ଷ କେତେ ଯାଇଥିଲା। ପିଲେ ଦେଖ, ଆର୍ଟ୍ସରେ ଜେନେରାଲ ପିଲାମାନଙ୍କ ପାଇଁ 70% କଟଅଫ୍ ଯାଇଥିଲା ବେଳେ SC ST ପିଲାମାନଙ୍କ ପାଇଁ 60% କଟଅଫ୍ ଯାଇଥିଲା। ସେହିଭଳି ଭାବରେ ST ପିଲାମାନଙ୍କ ପାଇଁ କଟଅଫ୍ ଯାଇଥିଲା କେତେ, 57। ପିଲେ ଦେଖ, ଏଥିରୁ ଆମେ ଅନୁମାନ କରିବା ଯେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ଅଛ ପଢ଼ିବା ପାଇଁକି 67%ରୁ ଉପରକୁ ଯେଉଁମାନଙ୍କର ଅଛି ଆର୍ଟ୍ସ ପଢ଼ିବା ପାଇଁ ଇଚ୍ଛା କରୁଛ, ଆଉ ଜେନେରାଲ କ୍ୟାଟାଗୋରୀ ସେମାନଙ୍କର ହେଇଛି, ସେମାନେ ଚାହିଁଲେ ଫାଷ୍ଟ ଅପସନ୍ ରଖିକି କ'ଣ କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ। ସେଭଳି SC ପିଲାମାନଙ୍କ ପାଇଁ କହୁଛି ବୋଲେ 65%ରୁ ବି ଉର୍ଦ୍ଧ୍ୱ ଯାହାର ଅଛି, 60 କଟଅଫ୍ ଯାଇଛି, ତେଣୁକରି କ'ଣ 55%ରୁ ଅଧିକ ଯେଉଁମାନଙ୍କର ଆସିଛି ମାଟ୍ରିକରେ ସେମାନେ ମଧ୍ୟ ଫର୍ମ ପକାଇ ପାରିବେ। ବୁଝିପାରିଲ ପିଲାମାନେ। ତାପରେ ପିଲା ଦେଖ 57%। ପିଲା ଦେଖ, ନିହାତି ଭାବରେ ଛାତ୍ରୀମାନଙ୍କ ପାଇଁ ଏ କଲେଜଟି ବହୁତ ଭଲ, ହଷ୍ଟେଲ ସୁବିଧା ରହିଛି, ଯିବା ଆସିବା ପାଇଁ ବି ବହୁତ ସୁବିଧା, କାହିଁକିନା ପାଖରେ ରେଲୱେ ଷ୍ଟେସନ୍ ରହିଛି। ଆଉ ବସ୍ରେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ଘର ସେ କଲେଜଟା 10-20 କିଲୋମିଟର, ବସ୍ରେ ମଧ୍ୟ ବହୁତ ସୁବିଧା ରହିଛି ଯିବା ଆସିବା ପାଇଁ। ବୁଝିପାରିଲ ପିଲେ। ତାପରେ ପିଲେ ଦେଖ, ସାଇନ୍ସରେ ବିଗତ ବର୍ଷ କଟଅଫ୍ ଯାଇଥିଲା କେତେ, 80%। ପିଲାମାନେ ଏଇଟା ବହୁତ ଭଲ କଲେଜ, କିନ୍ତୁ କଟଅଫ୍ ଯାଉଛି 80%। କାହିଁ ବୁଝିପାରୁଛନ୍ତି, ଏଇଟା କେବଳ ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ କଲେଜଟି। ବୁଝିବ, ଯଦି ଛାତ୍ରଛାତ୍ରୀ ଉଭୟ ଯଦି ପଢ଼ୁଥାନ୍ତି ତାହେଲେ ନିହାତି ଭାବରେ କ'ଣ କଟଅଫ୍ ହାଇଯାଏ ସେଠି। ବୁଝିହେଉଛି। ତେଣୁକରି ଖାଲି ଯେତେ ଗୋଟେ ସ୍ପେସିଫାଏ କାଟାଗୋରୀ ହେଇଯାଏ ଯେ ଖାଲି ଲେଡ଼ିଜ୍ମାନଙ୍କ ପାଇଁ କଲେଜଟି, ତେଣୁ ସେଠି ସାଇନ୍ସରେ କଟଅଫ୍ କେତେ ଯାଇଥିଲା, 80%। ସେଇଭଳି ଏଇଟା ପିଲେ ଜେନେରାଲ ପିଲାମାନଙ୍କ ପାଇଁ 80%। ସେଇଭଳି ପିଲେ SC ପିଲାମାନଙ୍କ ପାଇଁ କଟଅଫ୍ ଯାଇଥିଲା 67%, ଆଉ ST ପିଲାମାନଙ୍କ ପାଇଁ ଯାଇଥିଲା 70% କଟଅଫ୍। ସେଇଭଳି ପିଲେ ଦେଖ, କମର୍ସ ପଢ଼ିବା ପାଇଁକି ହେଲେ କମର୍ସରେ କଟଅଫ୍ କେତେ ଯାଇଥିଲା, 57%। ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ 33, ST ପିଲାମାନଙ୍କ ପାଇଁ 33। ଜଷ୍ଟ ପାସ୍ ହେଇଥିଲେ ମଧ୍ୟ ସେଠି ତୁମେ କମର୍ସ ପଢ଼ିବା ପାଇଁ ସୁଯୋଗ ପାଇଯିବ। ପିଲେ ରହିଲା, ଭିଡ଼ିଓଟି ଦେଖିଲ, ଆଉ ମଧ୍ୟ ମୁଁ ତୁମମାନଙ୍କୁ କହୁଛି, ଆଉ ଥରେ ପ୍ରଥମ ଭିଡ଼ିଓ ମଝିରେ କହିଥିଲି, ଏବେ ବି କହୁଛି, ଯିଏ ଯେଉଁ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ ତାକୁ ଫାଷ୍ଟ ଅପସନ୍ରେ ରଖିକି କ'ଣ କରିବ, ଫର୍ମ ଫିଲ୍ଅପ୍ କର। ତା ମାନେ ଯଦି ତୁମ ଗୋଟେ କଲେଜରେ ଯାଇଛି କଟଅଫ୍ 85%, ତୁମର ଅଛି 60, ତୁମେ ମୋର ସେଇ କଲେଜରେ ପଢ଼ିବି, ମୁଁ ସେଇଟାକୁ ଫାଷ୍ଟ ଅପସନ୍ ରଖିବି, ସେମିତି ନୁହଁ। ପାଖାପାଖି 2-3% ଏପଟ ସେପଟ ହେଉଥିବ, ସେଇଠି ତୁମେ କ'ଣ କରିବ, ଫାଷ୍ଟ ଅପସନ୍ ରଖି ଫର୍ମ ଫିଲ୍ଅପ୍ କରିବ। ପିଲେ ପର ଭିଡ଼ିଓଟା ଯେଉଁଟା ଆସିବ ନିହାତି ଭାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଫର୍ମ ଫିଲ୍ଅପ୍ ବେଳେ ଯେଉଁ ତ୍ରୁଟି ସବୁ ପିଲାମାନେ କରନ୍ତି ସେ ତ୍ରୁଟି ବିଷୟରେ ହିଁ ଆଲୋଚନା କରିବା। ତେଣୁ ସେ ଭିଡ଼ିଓଟିକୁ ମଧ୍ୟ ତୁମମାନେ ନଜର ପକାଇବ। ଠିକ୍ ଅଛି ପିଲେ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଭେଟ ହେବା, ସେଥିରୁ ସମସ୍ତଙ୍କଠାରୁ ବିଦାୟ।